ଶିଶୁଙ୍କ ମନ ନିର୍ମଳ ଆଉ କୋମଳ, ସେମାନଙ୍କୁ ଥରେ ଯେଉଁ କଥା କୁହାଯାଏ ସେମାନେ ମନେ ରଖିଦିଅନ୍ତି। କିନ୍ତୁ ଆଜିକାଲିର ମୋବାଇଲ ଫୋନ ଯୁଗରେ ଛୋଟ ପିଲା ଆଉ କାହା କଥା ଶୁଣିବା ପାଇଁ ଭଲ ପାଉନାହାନ୍ତି। ଫୋନରେ କାର୍ଟୁନ ଗେମ୍ ଇତ୍ୟାଦି ଖେଳିବାକୁ ବେଶୀ ପସନ୍ଦ କରୁଛନ୍ତି। ବୈଜ୍ଞାନିକଙ୍କ ମତରେ କୌଣସି ବିଷୟରେ ଶୁଣିବା ଅପେକ୍ଷା ସେହି ଜିନିଷକୁ ଦେଖିକି ଛୋଟ ପିଲା ଖୁବ୍ ଶୀଘ୍ର ମନେ ରଖିଥାନ୍ତି। ବର୍ତ୍ତମାନ ଆମେ ଆପଣଙ୍କୁ ଏଭଳି ଏକ ଭିଡିଓ ଦେଖାଇବୁ ଯାହାକୁ ଦେଖି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ବୈଜ୍ଞାନିକଙ୍କ କଥାକୁ ବିଶ୍ୱାସ ମଧ୍ୟ କରିବେ। ଭିଡିଓଟିରେ ଏକ କୁନି ଝିଅ ଫଟୋ ଦେଖି ଗୋଟିଏ ପରେ ଗୋଟିଏ ପ୍ରସିଦ୍ଧ ବ୍ୟକ୍ତି ବିଶେଷଙ୍କ ନାମ କହୁଥିବା ଦେଖିବାକୁ ମିଳୁଛି। କେହି ଜଣେ ମହିଳା ତାଙ୍କୁ ଗୋଟିଏ ପରେ ଗୋଟିଏ ଫଟୋ ଦେଖାଉଥିବା ବେଳେ ଛୁଆଟି ରବୀନ୍ଦ୍ରନାଥ ଟାଗୋର, ସଚିନ ତେନ୍ଦୁଲକର, ଆଲବର୍ଟ ଆଇନଷ୍ଟାଇନ୍, ଏପିଜେ ଅବଦୁଲ କଲାମଙ୍କ ଠାରୁ ଆରମ୍ଭ କରି ମାଇକେଲ ଜ୍ୟାକସନ୍ଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଫଟୋକୁ ସଠିକ୍ ଭାବରେ ଚିହ୍ନି ଦେଉଛି। ତେବେ ସୂଚନା ଅନୁସାରେ ଟ୍ୱିଟରରେ ଭିଡିଓଟି ପୋଷ୍ଟ ହେବା ପରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ଭିଡିଓଟିକୁ ବର୍ତ୍ତମାନ ସୁଦ୍ଧା 71,000 ଅଧିକ ଲୋକେ ଦେଖିସାରିଥିବା ବେଳେ ପ୍ରାୟ 5,000 ଲୋକେ ଲାଇକ୍ କରିଛନ୍ତି ଆଉ 700 ଅଧିକ ଲୋକେ ରିଟ୍ୱିଟ୍ ମଧ୍ୟ କରିଛନ୍ତି। ଏହି ଛୋଟ ଶିଶୁଟିର ଭିଡିଓ କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।